ଏଲିନା, ଘରେ ବସିକି କ'ଣ କରୁଛ? ଆସୁନ ଟିକେ ଗଣେଶ ପୂଜାରେ କୁଆଡ଼କୁ ଟିକେ ବୁଲିବାକୁ ଯାଆନ୍ତୁ। ଅଣ୍ଡା ମଣ୍ଡା ଖାଆନ୍ତୁ। ନା ଥାଉ, ମୁଁ ତମ ସାଙ୍ଗରେ କୋଉଠିକି ବୁଲିବାକୁ ଯିବି ନାହିଁ, ବୁଝିଲ? ତମେ ବାହା ହେଇସାରିଲଣି, ମୁଁ ତମ ସାଙ୍ଗରେ ଆଉ କୋଉଠିକି ଯିବି ନାହିଁ। କାହିଁ ତମେ ତମ ସ୍ତ୍ରୀକି ନେଇକି ଯାଉନ ବୁଲିବାକୁ? ମତେ କାହିଁକି ଡାକୁଛ? ମୋର ବହୁତ ସାଙ୍ଗ ଅଛନ୍ତି, ବୁଝିଲ? ଅରିନ୍ଦମ, ଅନୁଭବ। ତାଙ୍କ ସାଙ୍ଗରେ ବୁଲିବାକୁ ଯିବୁ ନାହିଁ ନା? ମୁଁ କ'ଣ ଗନ୍ଧଉଛି? ଆଗରୁ ତ ମୋ ସାଙ୍ଗରେ ଫିଲ୍ମ କରୁଥିଲୁ, ଏବେ କ'ଣ ହେଇଛି? ବୁଲିବାକୁ ଡାକିଲା ବେଳକୁ ମନା କରୁଛୁ? କୁକୁର ହେଇଗଲୁ ରାଇ। ସେମିତି କୁକୁର ମୁକୁର କହିବନି, ବୁଝିଲ? ମୁଁ କାହିଁକି ଯିମି ତମ ସାଙ୍ଗରେ ବୁଲିବାକୁ? ତମେ ଦିଦିଟା ବାହା ହେଇଛ, ବୁଝିଲ? ମୁଁ ଯିମି ନାହିଁ ତମ ସାଙ୍ଗରେ ବୁଲିବାକୁ। ତମେ ଗୋଟେ ହିରୋ, ମୁଁ ଗୋଟେ ହିରୋଇନ, ମତେ କହିବ କୁକୁର? ଚିହ୍ନିଛ ନା? ଆଉ ଥରେ ଯେମିତି ନ କୁହ। ମତେ ଲାଗୁଛି ତମେ ଗୋଟେ ପକାନାଳିଆ, ବୁଝିଲ? ସେଥିପାଇଁ ଏମିତି ହଉଛ। ମୁଁ ବୁଲିବାକୁ ଯିମି ନାହିଁ କାହା ସାଙ୍ଗରେ। ଆମ ଘରେ କହିଛନ୍ତି ଅରିନ୍ଦମ ଛଡ଼ା ଆଉ କାହା ସାଙ୍ଗରେ ବୁଲିବୁନି, ବୁଝିଲ? ଲୋ, ତା ସାଙ୍ଗରେ କେମିତି ବୁଲିବାକୁ ଯିବୁ ନାହିଁ? ସେ ବଡ଼ ଟୋକା, ଢଗା ଟୋକା। ଆମେ କ'ଣ ଗନ୍ଧଉଛୁ? ହଉ ଯା ଯା, ଆଉ ଫୋନ୍ ନମ୍ବର ମତେ କରିବୁ ନାହିଁ, ବୁଝିଲୁ? ହ୍ୱାଟ୍ସଆପ୍ରେ ମେସେଜ କରିବୁ ନାହିଁ, ଫେସବୁକ୍ରେ ମେସେଜ କରିବୁ ନାହିଁ, ବୁଝିଲୁ? ମୋ ଫଟୋରେ ଲାଇକ୍ ଯେମିତି ନ ଦଉ, କମେଣ୍ଟ ନ ଦଉ, କହିଦେଉଛି ତତେ, ବୁଝିଲୁ? ଆଉ କେବେ ବି ତୋ ସାଙ୍ଗରେ ମୁଁ ଫିଲ୍ମ କରିବି ନାହିଁ। ତୋର ଭାରି ଆଟିଚୁଡ଼ ହେଇଗଲାଣି। ଫିଲ୍ମ ନ କଲ ନାହିଁ। ମୁଁ କ'ଣ ଝୁରୁଛି ତମ ସାଙ୍ଗରେ ଫିଲ୍ମ କରିବାକୁ? ଦିଦିଟା ବାହା ହେଇଛ, ମୁଁ କ'ଣ ଝୁରୁଛି ତମ ସାଙ୍ଗରେ? ମୋର ଅରିନ୍ଦମ ଅଛି, ଦୁନିଆ ଟୋକା ମୋ ସାଙ୍ଗରେ ଅଛନ୍ତି, ବୁଝିଲ? ଫିଲ୍ମ କରିବାକୁ କ'ଣ ଭାବୁଛ ମତେ? ମୁଁ ଏବେ ବଙ୍ଗଳାରେ ବି ଫିଲ୍ମ କରୁଛି, ବୁଝିଲ? ଆଉ ତମ ଭଳିଆ ଦଦରା ହିରୋ ସାଙ୍ଗରେ ଫିଲ୍ମ କରିବାକୁ ମୋର ଜମା ଇଚ୍ଛା ନାହିଁ। ସେକେଣ୍ଡ ହ୍ୟାଣ୍ଡ ହିରୋ ତମେ, ବୁଝିଲ? ଏଲିନା, ତୁ ବହୁତ କଥା କହୁଛୁ ହେଲା। ସେକେଣ୍ଡ ହ୍ୟାଣ୍ଡ ହିରୋ କାହାକୁ କହୁଛୁ? ମତେ? ମୋ ସାଙ୍ଗରେ ଫିଲ୍ମ କରିବାକୁ ଝୁରୁଥିଲୁ, ତୁ ମରୁଥିଲୁ, ବୁଝିଲୁ? ମତେ କହିବୁ ସେକେଣ୍ଡ ହ୍ୟାଣ୍ଡ ହିରୋ? ଆଉ ଥରେ ଯଦି କହିବୁ ସେକେଣ୍ଡ ହ୍ୟାଣ୍ଡ ହିରୋ, ଗିଅଣା ଶୁଣିବୁ ମୋ ଠାରୁ, ବୁଝିଲୁ? ସାଳେ